ଏପଟେ ପରିବାର ଲୋକ ଦେଖୁଥିଲେ ଯାତ୍ରା, ସେପଟେ ଘରେ କଳକନା ବୁଲାଇ ଦେଇଗଲା ଚୋର। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନସ୍ଥ କୁଣ୍ଡି ସାହି ଗ୍ରାମରେ ପରିବାର ଲୋକେ ଘରେ ତାଲା ପକାଇ ଯାତ୍ରା ଦେଖିବାକୁ ଯାଇଥିଲେ, ଆଉ ଏହାର ସୁଯୋଗ ନେଇ ଚୋରମାନେ ଘରେ କଳକନା ବୁଲାଇ ଦେଇଛନ୍ତି। ଗ୍ରାମର ସନାତନ ମୁଦୁଲିଙ୍କ ପରିବାର ଲୋକେ ଗତକାଲି ଗାଁ ନିକଟରେ ହେଉଥିବା ଯାତ୍ରା ଦେଖିବାକୁ ଯାଇଥିଲେ। ଘରେ କେବଳ 85 ବର୍ଷୀୟ ବୁଢ଼ୀମାଙ୍କୁ ଛାଡ଼ି ଦେଇ ଯାଇଥିଲେ। ରାତି ପାଖାପାଖି 2-3 ସମୟ ଭିତରେ କିଛି ଦୁର୍ବୃତ୍ତମାନେ ଘରର ଝରକା ତାଡ଼ି ଘର ଭିତରେ ପଶି କଳକନା ବୁଲାଇଥିଲେ। ଦୁର୍ବୃତ୍ତ ଘରୁ 15 ଭରି ଓଜନର ସୁନା ଗହଣା, 10 ଭରି ଓଜନର ରୂପା, ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। କାଲି ରାତିରେ ଯାତ୍ରା ଦେଖି ପରିବାର ସାରା ସମସ୍ତେ ଯାଇଥିଲୁ, ସ୍ୱାମୀ ପକାଇକି ମାଆଙ୍କୁ ଛାଡ଼ିକି ଯାଇଥିଲୁ। ସେଠି ଝିଅ ଯିବାର ନଥିଲା, ତାକୁ ନେଇକି ପଳାଇଥିଲୁ। ଝିଅ କହିଲା ଯେ ହେଉଛି ମେଲୋଡ଼ି ସହିନେ ମୁଁ ପଳାଇ ଆସିମି। ସେ ଦେଖୁ ଦେଖୁ ଯାତ୍ରା ଦେଖୁଥିଲା, ତାପରେ ତା ବାବାଙ୍କୁ ଫୋନ୍ କରିକି କହିଲା ବାବା ମୋତେ ନେଇ ଚାଲ, ଛାଡ଼ ଦେଇ ଆସିବ, ମୁଁ ଶୋଇମି। ଆସିକି ଦେଖିଲା ବେଳକୁ ଗ୍ରିଲ୍ ସବୁ ଚାବି ପଡ଼ିଛି, ବାହାର ପଟରୁ ଝରକା କାଟିକି ନେଇକି ଗଡ଼୍ରେଜ୍ ଖୋଲିକି ନେଇକି ସବୁ ପଳାଇଛୁ। କ'ଣ କ'ଣ ନେଇଛନ୍ତି? ନେକଲେସ୍, ହାର, କାନଫୁଲ, ମୁଦି, ବାହୁଟି, ସାଙ୍ଖି, ପୁଅର ଥିଲା ଚେନ୍, ଆଉ ମଙ୍ଗଳସୂତ୍ର, ଆଉ ଝିଅର କାନଫୁଲ 10 ଭରି ହବ ଯାଇଛି, ସୁନା 15 ଭରି ଯାଇଛି। ଏମିତି ସବୁ ନେଇଯାଇଛନ୍ତି, ସବୁ ଫୋପଡ଼ି ଫୋପଡ଼ା ଦେଇଛନ୍ତି। ଚୋଖୋଳ 50,000 ନେଇଯାଇଛନ୍ତି, ଆଉ ଯାହା ମୋ ପର୍ସରେ ଥିଲା କେତେ ନେଇକି ପଳାଇଛନ୍ତି। ଏନେଇ ପରିବାର ଲୋକେ ଯାତ୍ରାରୁ ଫେରିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତାଲା ଭାଙ୍ଗି ଯାଇଥିବା ବେଳେ ଲୁଟ୍ ସମ୍ପର୍କରେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ କିଛିଦିନ ତଳେ ଛେନାପଦୀ ମହିଳା କଲେଜ ଅଧ୍ୟକ୍ଷଙ୍କ ଘରୁ ଲୁଟ୍ ହୋଇଥିବା ବେଳେ ପୋଲିସ ଲୁଟେରାଙ୍କ ସମ୍ପର୍କରେ ସାମାନ୍ୟତମ ସୂଚନା ପାଇନଥିବା ବେଳେ ପୁଣି ଏହି ଲୁଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଗତକାଲି ରାତିରେ ଆମ ସପରିବାର ସବୁ ଯାତ୍ରା ଦେଖି ପଳାଇଥିଲୁ, କେହି ଘରେ ନଥିଲୁ, ଶାଶୁ ବୁଢ଼ୀ ଏକା ଘରେ ଥିଲା। ଆମେ ଯାତ୍ରାରେ ବସୁ, ଛୁଆ ସବୁ କହିଲା ଆମକୁ ନିଦ ଆଇଲାଣି, ଆମେ ପଳାଇମୁ। ଆଉ ସେ ସାନ ଝିଆରି ଯିଏ ବାହାରୁ ଯାଉନଥିଲା, ତା ମାମା କହିଲା ଚାଲେ ଦେଖି ମେଲୋଡ଼ି ଫେଲୋଡ଼ି ପଳାଇ ଆସିବୁ, ଏକୁଟିଆ ରହିବୁ ନା ଘରେ, କେହି ନାହାନ୍ତି। ଆଉ ସେ ତାର ଯାଇକି ବସିଲା, 2-3 ଘଣ୍ଟା ବସିଲା ପରେ କହିଲା ମୁଁ ଘରକୁ ପଳାଇମି। ମୋ ଝିଅର ଝିଅଟିଏ ଥିଲା, ମୋ ଝିଆରି ତା ବାପା ଧରିକି ଆସିଲା ଘରକୁ। ଆଇଲା ବେଳକୁ ସେ ଛୁଆ ଆସି ଗ୍ରିଲ୍ ଚାବି ଖୋଲିଲେ, ଖୋଲିକି ମାଆକୁ ଡାକିଲେ, ମାଆ ଗ୍ରିଲ୍ ଚାବି ଖୋଲିଲା। ଖୋଲିଲା ପରେ ଆସିକି ତାଙ୍କ ବେଡ୍ରୁମ୍ ଚାବି ଖୋଲିଲା ବେଳକୁ ଭିତରପଟରୁ ଲକ୍ ହେଇଛି। ଭିତରପଟରୁ ଯେତେବେଳେ ଲକ୍ ହେଇଛି, ସେ ତା ବାବାକୁ ଡାକିଲା, ବାବା ଭିତରପଟରୁ କିଏ ଲକ୍ କରିଛି? ତା ବାବା ଟ୍ରଜ ମାରି ଖୋଳିଟାକୁ ଦେଖିଲା ବେଳକୁ ଭେନିଟି ଫେନିଟି ତା ବକ୍ସ ସବୁ ହୁଡ଼ା ପଡ଼ିଛି। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।